नमस्कार। ओम नमो भगवते वासुदेवाय। नमस्कार समस्त श्रोताबंधुଙ୍କୁ प्रणाम। श्रीमद् भगवद गीतार ଏହି ଅଧ୍ୟାୟିକ ଯାତ୍ରାକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଗୀତାର ଏକ ବିଶେଷ ଶ୍ଲୋକ ଉପରେ କଥା ହେବା। ହଁ, ଆଜି ଆମେ ଗୀତାର ଦ୍ୱିତୀୟ ଅଧ୍ୟାୟ ଯାହାକି ସାଂଖ୍ୟଯୋଗ ତାର ଚତୁର୍ଦ୍ଦଶ ମାନେ 14 ନମ୍ବର ଶ୍ଲୋକ ଉପରେ ଆଲୋଚନା କରିବାକୁ ଯାଉଛୁ। ଠିକ୍ ଅଛି। ଏହା ସେହି କୁରୁକ୍ଷେତ୍ର ଭୂମିରେ ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ ଦେଇଥିବା ଜ୍ଞାନ। ହଁ, ସେଇ ଅମୂଲ୍ୟ ଜ୍ଞାନର ଗୋଟେ ଅଂଶ ଯାହା ଆଜି ବି ଆମ ପାଇଁ ମାନେ ସମସ୍ତଙ୍କ ପାଇଁ ପ୍ରାସଙ୍ଗିକ। ଏକଦମ। ଆମେ ଚେଷ୍ଟା କରିବା ଏ ଶ୍ଲୋକର ଗଭୀର ଅର୍ଥକୁ ଟିକେ ବୁଝିବା ପାଇଁ। ଆଉ ଏହାର ବ୍ୟବହାରିକ ଦିଗ କେମିତି ଆମ ଜୀବନରେ ଶାନ୍ତି ଆଣିପାରିବ ସେଇଟା ଦେଖିବା। ସେଥିପାଇଁ ଶ୍ରୋତାମାନଙ୍କୁ ଅନୁରୋଧ ଆଲୋଚନାଟି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ହଁ, ନିଶ୍ଚୟ। ତେବେ ଆସନ୍ତୁ ପ୍ରଥମେ ସେଇ ପବିତ୍ର ଶ୍ଲୋକଟିକୁ ଶୁଣିବା। ଅଧ୍ୟାୟ 2 ଶ୍ଲୋକ 14। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖ ଦାହ ଆଗମାପାଇନୋ ନିତ୍ୟା ତାଂ ସ୍ଥିତିକ୍ଷ୍ୱ ଭାରତ। ଆଉ ଓଡ଼ିଆରେ? ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖ ଦାହ ଆଗମାପାଇନୋ ନିତ୍ୟାଃ ତାଂ ସ୍ଥିତିକ୍ଷ୍ୱସ୍ୱ ଭାରତ। 14। ଦେଖନ୍ତୁ, ଏଇ ଶ୍ଲୋକର ପ୍ରତିଟି ଶବ୍ଦ ଭାରି ଗଭୀର। ହୁଁ ତେଣୁ ଏହାକୁ ଭଲ ଭାବେ ବୁଝିବାକୁ ହେଲେ ଆଗ ଶବ୍ଦଗୁଡ଼ିକର ଅର୍ଥ ଜାଣିବା ଦରକାର। ଠିକ୍ କଥା। ସେଠୁ ହିଁ ଆରମ୍ଭ କରିବା। କ'ଣ ରହିଛି ଏଥିରେ ମୁଖ୍ୟ ଶବ୍ଦ ଆଉ ତାର ଅର୍ଥ? ହଁ, ଦେଖନ୍ତୁ, ପ୍ରଥମେ ହେଲା ମାତ୍ରା ସ୍ପର୍ଶାଃ। ଏଠି ମାତ୍ରା ମାନେ ଆମର ଇନ୍ଦ୍ରିୟ, ଆଖି, କାନ, ନାକ ଏମିତି। ଆଚ୍ଛା, ପଞ୍ଚେନ୍ଦ୍ରିୟ। ହଁ, ଆଉ ସ୍ପର୍ଶ ହେଲା ସେମାନଙ୍କର ନିଜ ନିଜ ବିଷୟ ସହ ସଂଯୋଗ, ଯେମିତି ଆଖିର ରୂପ ସହ, କାନର ଶବ୍ଦ ସହ। ବୁଝିଲି। ତେବେ ମାତ୍ରା ସ୍ପର୍ଶାର ମାନେ ଇନ୍ଦ୍ରିୟ ଆଉ ତାର ବିଷୟର ସଂଯୋଗ। ଏକଦମ। ତାପରେ ତୁ। ଏହାର ଅର୍ଥ କିନ୍ତୁ ବା ବାସ୍ତବରେ। କୌନ୍ତେୟ ଏଇଟା ଅର୍ଜୁନଙ୍କୁ ସମ୍ବୋଧନ, କୁନ୍ତୀଙ୍କ ପୁତ୍ର। ହଁ। ଶୀତୋଷ୍ଣ ମାନେ ଶୀତ ଆଉ ଉଷ୍ଣ, ଥଣ୍ଡା ଆଉ ଗରମ, ଏକ ପ୍ରକାର ଦ୍ୱନ୍ଦ୍ୱ। ଆଚ୍ଛା। ସେମିତି ସୁଖ ଦୁଃଖ ଦାହ, ଯାହା ସୁଖ ଆଉ ଦୁଃଖ ଦିଏ, ଏ ବି ଗୋଟେ ଦ୍ୱନ୍ଦ୍ୱ। ହଁ। ତାପରେ ଆଗମା ପାଇନଃ, ଆଗମ ମାନେ ଆସିବା, ଅପାୟ ମାନେ ଚାଲିଯିବା। ଓହୋ, ମାନେ ଯାହା ଆସେ ଆଉ ଯାଏ, ସବୁବେଳେ ନଥାଏ। ଠିକ୍। କ୍ଷଣସ୍ଥାୟୀ ଆଉ ଅନିତ୍ୟା ମାନେ ବି ସେଇଆ, ଯାହା ନିତ୍ୟ ନୁହଁ, ସ୍ଥାୟୀ ନୁହେଁ। ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତାନ୍ ତିତିକ୍ଷସ୍ୱ, ମାନେ ସେଗୁଡ଼ିକୁ ସହନ କର, ଧୈର୍ଯ୍ୟ ଧରି ସହ୍ୟ କର। ଏଇଟା ମୂଳ ଉପଦେଶ। ତାନ୍ ତିତିକ୍ଷସ୍ୱ, ସହନ କର। ଆଉ ଶେଷରେ ଭାରତ, ଏ ବି ଅର୍ଜୁନଙ୍କୁ ଆଉ ଏକ ସମ୍ବୋଧନ, ହେ ଭରତବଂଶୀ। ହଁ, ବୁଝିଗଲି। ଶବ୍ଦାର୍ଥରୁ ତ ଗୋଟେ ମୋଟାମୋଟି ଧାରଣା ଆସିଯାଉଛି। ତେବେ ଏସବୁକୁ ମିଶେଇଲେ ପୁରା ଶ୍ଲୋକର ଅର୍ଥ କ'ଣ ହେବ? ଏହାର ସରଳ ଭାବାର୍ଥ ହେଲା, ହେ କୁନ୍ତୀପୁତ୍ର ଅର୍ଜୁନ, ଆମ ଇନ୍ଦ୍ରିୟଗୁଡ଼ିକ ଯେତେବେଳେ ବାହାରର ବିଷୟ ସହ ଯୋଡ଼ି ହୁଅନ୍ତି, ସେଇଥିରୁ ହିଁ ଥଣ୍ଡା, ଗରମ ବା ସୁଖ ଦୁଃଖ ଭଳି ଅନୁଭବ ହୁଏ। କିନ୍ତୁ ହେ ଭାରତ, ମନେରଖ, ଏ ଅନୁଭବ ସବୁ କ୍ଷଣସ୍ଥାୟୀ, ଆସନ୍ତି ଆଉ ଚାଲିଯାଆନ୍ତି। ଏଗୁଡ଼ିକ ସ୍ଥାୟୀ ନୁହେଁ, ଅନିତ୍ୟ। ଆଚ୍ଛା। ତେଣୁ ତୁମେ ଏଇ ଦ୍ୱନ୍ଦ୍ୱଗୁଡ଼ିକରେ ବିଚଳିତ ହୁଅନି, ଧୈର୍ଯ୍ୟ ଧରେ ଏଗୁଡ଼ିକୁ ସହ୍ୟ କର। ଓହୋ, ମାନେ ବାହାରର ପରିସ୍ଥିତି ଯୋଗୁଁ ଯୋଉ ସୁଖ ଦୁଃଖ ଆସୁଛି, ସେଥିରେ ବେଶୀ ଭାସି ନ ଯାଇ ସ୍ଥିର ରହିବାକୁ କୁହାଯାଉଛି। ଏକଦମ। କିନ୍ତୁ ଯେତେବେଳେ ଏ କଥା ବୁହାଯାଉଛି, ସେତେବେଳେ ତ ପରିସ୍ଥିତି ଭାରି ଗମ୍ଭୀର। ଯୁଦ୍ଧଭୂମି, ଅର୍ଜୁନ ବିଷାଦଗ୍ରସ୍ତ। ହଁ, ସେଇ ପ୍ରସଙ୍ଗଟା ହିଁ ଏ ଶ୍ଲୋକର ଗଭୀରତା ବଢ଼ାଇ ଦେଉଛି। କେମିତି? ଦେଖନ୍ତୁ, ଅର୍ଜୁନ ଯୁଦ୍ଧକ୍ଷେତ୍ରରେ ଅଛନ୍ତି। ସାମ୍ନାରେ କିଏ? ନିଜ ପିତାମହ, ନିଜ ଗୁରୁ, ଭାଇ, ବନ୍ଧୁ। ହଁ, ସବୁ ନିଜ ଲୋକ। ତାଙ୍କୁ ଦେଖି ସେ ପୁରା ମୋହରେ ପଡ଼ିଯାଇଛନ୍ତି। ଭୀଷଣ ଦୁଃଖ। କ୍ଷତ୍ରିୟ ହିସାବରେ ତାଙ୍କ କାମ ଯୁଦ୍ଧ କରିବା। କିନ୍ତୁ ମମତା ବାଧା ଦେଉଛି। ଏକଦମ। ସେ କର୍ତ୍ତବ୍ୟ ନେଇ ଦ୍ୱନ୍ଦ୍ୱରେ। ଶରୀର ଥରୁଛି, ମନ ଭାଙ୍ଗି ପଡ଼ିଛି। ଏମିତି ସମୟରେ କୃଷ୍ଣ କେବଳ ସାନ୍ତ୍ୱନା ଦେଉନାହାନ୍ତି, ସେ ତାଙ୍କୁ ଜୀବନର ଗଭୀର ସତ୍ୟ ବୁଝାଉଛନ୍ତି। ହଁ, ମୂଳ ସତ୍ୟ, ଯାହା ତାଙ୍କୁ ଏଇ କ୍ଷଣିକ ମୋହରୁ ଉପରକୁ ଉଠାଇବ, କର୍ତ୍ତବ୍ୟରେ ସ୍ଥିର କରିବ। ଏ ଯୋଉ ମାତ୍ରା ସ୍ପର୍ଶ କଥା କହିଲେ, ଇନ୍ଦ୍ରିୟ ଆଉ ବିଷୟର ସଂଯୋଗ, ଏଟା ଟିକେ ଆଉ ଟିକେ ବୁଝେଇବେ କି? ଆମର ଯେତେ ଅନୁଭୂତି, ଭଲ ଲାଗିବା, ଖରାପ ଲାଗିବା, ଏସବୁ କେମିତି ହୁଏ? ଦେଖନ୍ତୁ, ଆମର 5ଟା ଜ୍ଞାନେନ୍ଦ୍ରିୟ ଅଛି, ଆଖି, କାନ, ନାକ, ଜିଭ, ଚର୍ମ। ହଁ। ଏଗୁଡ଼ାକ ବାହାର ଦୁନିଆର ବିଷୟର ସବୁ ରୂପ, ଶବ୍ଦ, ଗନ୍ଧ, ରସ, ସ୍ପର୍ଶ ଏମାନଙ୍କ ସହ ସବୁବେଳେ ଯୋଡ଼ି ହେଉଛନ୍ତି। ଆଚ୍ଛା। ଯେତେବେଳେ ଏ ସଂଯୋଗ ହୁଏ, ଆମ ମନରେ ଗୋଟେ ପ୍ରତିକ୍ରିୟା ଆସେ। ସୁନ୍ଦର ଜିନିଷ ଦେଖିଲେ ଖୁସି,
ଆଉ କର୍କଶ ଶବ୍ଦ ଶୁଣିଲେ ବିରକ୍ତି। ଠିକ୍ ସେମିତି। ମିଠା ଖାଇଲେ ସୁଖ, ପିତା ଲାଗିଲେ ଦୁଃଖ। ତ ଭଗବାନ କହୁଛନ୍ତି ଏଇ ଯୋଉ ସୁଖ ଦୁଃଖର ଅନୁଭବ, ଏଇଟା ମୂଳତଃ ସେଇ ଇନ୍ଦ୍ରିୟ ବିଷୟ ସଂଯୋଗର ଫଳ। ମାନେ ମାତ୍ରା ସ୍ପର୍ଶର ଫଳ? ହଁ, ସେଇ ସଂଯୋଗ ଆମ ଚେତନାରେ ଗୋଟେ ବୃତ୍ତି ବା ତରଙ୍ଗ ପରି। ତେବେ ଏଇ ସଂଯୋଗରୁ ଯୋଉ ଶୀତ ଉଷ୍ଣ ବା ସୁଖ ଦୁଃଖ ଆସୁଛି, ଏଗୁଡ଼ା କ'ଣ ସବୁବେଳେ ସମାନ ରହେ ନା ଏଥିରେ କିଛି ଆପେକ୍ଷିକତା ଅଛି? ନା ନା, ଏକଦମ ଆପେକ୍ଷିକ ଆଉ ପରିବର୍ତ୍ତନଶୀଳ। ଶ୍ଲୋକରେ ଶୀତୋଷ୍ଣ ସୁଖ ଦୁଃଖ ଦାହା ସେଇଆ ହିଁ କହୁଛି। ଯେମିତି ଦେଖନ୍ତୁ, ପ୍ରବଳ ଖରାଦିନେ ଥଣ୍ଡା ପାଣି ଭାରି ଭଲ ଲାଗେ, ସୁଖ ଦିଏ। ହଁ, ଆରାମ ଲାଗେ। କିନ୍ତୁ ସେଇ ଥଣ୍ଡା ପାଣିକୁ ଶୀତଦିନେ ଛୁଇଁଲେ କଷ୍ଟ ଲାଗିବ। ଠିକ୍ କଥା। ସେମିତି ଗୋଟିଏ ଜିନିଷ ବା ପରିସ୍ଥିତି ଜଣକୁ ସୁଖ ଦେଲାବେଳେ ଆଉ ଜଣକୁ ଦୁଃଖ ଦେଇପାରେ। ହଁ, ଯେମିତି ସମାଜରେ ଦେଖିବାକୁ ଗଲେ କାହାକୁ ପ୍ରଶଂସା କଲେ ସେ ଖୁସି ହୁଏ, କିନ୍ତୁ ଯଦି କିଏ ଜାଣିଛି ଯେ ସେଇ ପ୍ରଶଂସା ମିଛ, ତାକୁ ହୁଏତ ଭଲ ନ ଲାଗିପାରେ। ଏକଦମ। ଆଉ ସମାଲୋଚନା ସାଧାରଣତଃ ଦୁଃଖ ଦିଏ। ହଁ, କାହାକୁ ବା ଭଲ ଲାଗେ? କିନ୍ତୁ ଯିଏ ନିଜକୁ ସୁଧାରିବାକୁ ଚାହେଁ, ସେ ସମାଲୋଚନାକୁ ବି ଗଠନମୂଳକ ଭାବେ ନେଇପାରେ। ଠିକ୍। ତାହେଲେ ସୁଖ ଦୁଃଖ ଜିନିଷରେ ନୁହେଁ, ଆମ ମନ ଆଉ ଦେଖିବା ନଜରିଆ ଉପରେ ନିର୍ଭର କରୁଛି। ନିଶ୍ଚୟ, ଏହା ବାହ୍ୟ ବସ୍ତୁରେ ନାହିଁ। ଏହା ସମ୍ପୂର୍ଣ୍ଣ ମନର ଅବସ୍ଥା, ଆମର ଆବଶ୍ୟକତା, ଆମ ଦୃଷ୍ଟିକୋଣ ଉପରେ ନିର୍ଭର କରେ। ମନର ଖେଳ ପୁରା। ଆଚ୍ଛା, ଏଇ ଅନୁଭୂତି ସବୁ ଯେ ଆପେକ୍ଷିକ, ଏକଥା ତ ବୁଝା ପଡ଼ିଲା। ତାପରେ ଭଗବାନ କହୁଛନ୍ତି ଆଗମ ପାଇନ ଅନିତ୍ୟାହା। ଏଇଟା ସେଇ ଅନୁଭୂତିଗୁଡ଼ିକର କେଉଁ ଗୁଣ ବିଷୟରେ କହୁଛି? ଏଇଟା ସେମାନଙ୍କର ସବୁଠୁ ବଡ଼ ଗୁଣ ବିଷୟରେ କହୁଛି। ସେଗୁଡ଼ାକ ଅସ୍ଥାୟୀ। ଅସ୍ଥାୟୀ? ହଁ, ଆଗମ ପାଇଁ ମାନେ ଆସନ୍ତି ଆଉ ଚାଲିଯାଆନ୍ତି। କୌଣସି ବି ଅନୁଭୂତି, ସୁଖ ହଉ କି ଦୁଃଖ, ସବୁଦିନ ପାଇଁ ରହେ ନାହିଁ। ଆଉ ଅନିତ୍ୟାହା ମାନେ ବି ସେୟା, ସ୍ଥାୟୀ ନୁହନ୍ତି, କ୍ଷଣଭଙ୍ଗୁର। ଏ କଥା ତ ଆମେ ସବୁବେଳେ ଅନୁଭବ କରୁ। ଋତୁ ବଦଳିଲା ପରି ଜୀବନର ପରିସ୍ଥିତି ବି ବଦଳୁଛି। ହଁ, କେତେବେଳେ ସମ୍ପଦ, କେତେବେଳେ ବିପଦ, କେବେ ସୁସ୍ଥ, କେବେ ଅସୁସ୍ଥ, ମିଳନ, ବିଚ୍ଛେଦ, ଏମିତି ତ ଲାଗି ରହିଛି। ନିଶ୍ଚୟ। ଆଉ ଏହି ପରିବର୍ତ୍ତନ ହିଁ ତ ସଂସାରର ନିୟମ। ଆଜିର ସୁଖ କାଲିକି ନଥିବ, ଆଜିର ଦୁଃଖ ବି କାଲିକି ଚାଲିଯାଇଥିବ। ଆମ ଭାବନା, ମନୋଭାବ ବି ତ ସ୍ଥିର ନୁହେଁ। ଏକଦମ। ଯେତେବେଳେ ଆମେ ଏ ସତ୍ୟଟାକୁ ଗଭୀର ଭାବେ ବୁଝିବା ଯେ ସବୁ ଅନିତ୍ୟ, ସେତେବେଳେ ବୋଧେ ଆମେ ସଫଳତାରେ ବେଶୀ ଗର୍ବ କରିବାନି କି ବିଫଳତାରେ ପୁରା ଭାଙ୍ଗି ପଡ଼ିବାନି। ଠିକ୍ କହିଲେ। ସେହି ସମତା ଆସିବ। ତାହେଲେ ଏ ଯୋଉ ଅନିତ୍ୟତା ଆଉ ଆପେକ୍ଷିକତା କଥା ବୁଝିଲେ, ଏବେ ପ୍ରଶ୍ନ ଆସୁଛି, ଏମିତି ସ୍ଥିତିରେ ଆମେ କରିବା କ'ଣ? ଏଇଠି ବୋଧେ ଭଗବାନଙ୍କର ସେଇ ମୁଖ୍ୟ ଉପଦେଶ ତାଂ ସ୍ଥିତିକ୍ଷସ୍ୱ ଭାରତ କାମରେ ଆସୁଛି। ହଁ, ଏକଦମ। ଏହା ହିଁ ଶ୍ଲୋକର କର୍ମଯୋଗ ଅଂଶ। ମାନେ କ'ଣ କରିବାକୁ ହେବ? ସବୁ ଅନିତ୍ୟ ଜାଣିବା ପରେ ଶ୍ରୀକୃଷ୍ଣ କହୁଛନ୍ତି ତାନ୍ ତିତିକ୍ଷସ୍ୱ। ସେଇ ଦ୍ୱନ୍ଦ୍ୱଗୁଡ଼ିକୁ ସହ୍ୟ କର। କିନ୍ତୁ ଏଇ ତିତିକ୍ଷ ମାନେ କ'ଣ? କେବଳ ଦୁଃଖକୁ ଚୁପଚାପ ସହିଯିବା? ନା ନା, ସେମିତି ନୁହେଁ। କାଲି ଦାନ୍ତ ଚିପି କଷ୍ଟ ସହିବା ନୁହେଁ। ତିତିକ୍ଷାର ଅର୍ଥ ହେଲା ଧୈର୍ଯ୍ୟ, ସମତା ଆଉ ବିନା ମନ ଭିତରେ କୌଣସି ବିକ୍ଷୋଭ ରଖି ସେଗୁଡ଼ିକୁ ସାମ୍ନା କରିବା। ଓହୋ, ତାହେଲେ ଏଇଟା ଗୋଟେ ମାନସିକ ଶକ୍ତି, ଏକ ପ୍ରକାର ସ୍ଥିରତା। ହଁ, ଏହା ନିଷ୍କ୍ରିୟତା ନୁହେଁ, ବରଂ ଏକ ସକ୍ରିୟ ମାନସିକ ଅବସ୍ଥା। ଆମେ ପରିସ୍ଥିତିକୁ ସ୍ୱୀକାର କରୁଛେ, କିନ୍ତୁ ନିଜର ସନ୍ତୁଳନ ହରାଉନୁ। ଆଉ ଏହାର ଦରକାର କାହିଁକି? କାରଣ ଯଦି ଆମେ ପ୍ରତି ସୁଖରେ ପୁରା ଉଛୁଳି ପଡ଼ିବା ଆଉ ପ୍ରତି ଦୁଃଖରେ ଭାଙ୍ଗି ପଡ଼ିବା, ତେବେ ଆମ ମନ କ'ଣ ସ୍ଥିର ରହିବ? ନା, ସବୁବେଳେ ତ ଅସ୍ଥିର ରହିବ। ଆଉ ଅସ୍ଥିର ମନ କ'ଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଲାଗିପାରିବ? ନିଜର କର୍ତ୍ତବ୍ୟ କରିପାରିବ? କଷ୍ଟକର। ଯେମିତି ଚାଷୀଟିଏ, ସେ ଯଦି ଖରା ଓ ବର୍ଷା ଶୀତକୁ ସହ୍ୟା ନ କରେ, ସେ କ'ଣ ଫସଲ ପାଇବ? ନା। ଛାତ୍ରଟିଏ ପରିଶ୍ରମର କଷ୍ଟ ସହିଲେ ଯାଇ ଜ୍ଞାନ ପାଇବ। ସେମିତି ଜୀବନରେ ସଫଳ ହେବାକୁ ହେଲେ ସୁଖ ଦୁଃଖ ଦୁଇଟାକୁ ସମାନ ଭାବରେ ନେବାର କଳା ଶିଖିବାକୁ ପଡ଼ିବ। ସେଇଟା ହିଁ ତିତିକ୍ଷା। ଆଚ୍ଛା, ଏବେ ଯଦି ଆମେ ପୁଣି ଅର୍ଜୁନଙ୍କ ପାଖକୁ ଫେରିବା, ତାଙ୍କ ପାଇଁ ଏ ତିତିକ୍ଷାର ଅର୍ଥ କ'ଣ ଥିଲା? ତାଙ୍କୁ କେଉଁ ଦ୍ୱନ୍ଦ୍ୱକୁ ସହିବାକୁ କୁହାଯାଉଥିଲା? ଅର୍ଜୁନଙ୍କ ପାଇଁ ସେତେବେଳର ଶୀତ ଉଷ୍ଣ ସୁଖ ଦୁଃଖ ଥିଲା ଯୁଦ୍ଧର ପରିଣାମକୁ ନେଇ ଦ୍ୱନ୍ଦ୍ୱ। କେମିତି? ଗୋଟେ ପଟେ ନିଜ ଲୋକଙ୍କୁ ମାରିବାର ଦୁଃଖ, ପାପ ଲାଗିବାର ଭୟ, ଏଇଟା ଗୋଟେ ପ୍ରକାରର ଦୁଃଖ ବା ଶୀତ। ଆଉ ପଟେ ଯୁଦ୍ଧ ଜିତିଲେ ରାଜ୍ୟ ମିଳିବ, କ୍ଷତ୍ରିୟ ଧର୍ମ ପାଳନ ହେବ, ଏଟା ଏକ ପ୍ରକାର ସମ୍ଭାବ୍ୟ ସୁଖ ବା ଉଷ୍ଣ। ଆଉ ଜୀବନ ମୃତ୍ୟୁର ଭୟ ବି ଥିବ? ନିଶ୍ଚୟ, ସେଇଟା ବି ଏକ ଦ୍ୱନ୍ଦ୍ୱ। ତ ଶ୍ରୀକୃଷ୍ଣ କହୁଛନ୍ତି ଏଇ ଯେତେ ସବୁ ଭାବନା, ଲାଭ କ୍ଷତିର ହିସାବ, ଏସବୁ କ୍ଷଣସ୍ଥାୟୀ,
ଅନିତ୍ୟ। ହୁଁ ଏଇ କ୍ଷଣିକ ଭାବନା ପାଇଁ ତୁମେ ତୁମର ସ୍ୱଧର୍ମ, ଯାହା ତୁମର ଚିରନ୍ତନ କର୍ତ୍ତବ୍ୟ, ତାକୁ ଛାଡ଼ିଦେବା ମହାପାପ। ତାହେଲେ ସେହି ମାନସିକ ଦ୍ୱନ୍ଦ୍ୱକୁ ତିତିକ୍ଷା ବଳରେ ଜୟ କରି ନିଜ କାମରେ ଲାଗିବାକୁ କହୁଛନ୍ତି। ଏକଦମ କର୍ତ୍ତବ୍ୟର ସ୍ଥିର ରୁହ। ଏଥିରୁ ସ୍ପଷ୍ଟ ହେଉଛି ଯେ କର୍ତ୍ତବ୍ୟ ପାଳନଟା ବ୍ୟକ୍ତିଗତ ସୁଖ ଦୁଃଖର ଅନୁଭବଠୁ ବଡ଼। ନିଶ୍ଚିତ। କିନ୍ତୁ ଏ ଶିକ୍ଷା ତ ଖାଲି ଯୁଦ୍ଧ ପାଇଁ ନୁହେଁ, ଆମ ସାଧାରଣ ଜୀବନ ପାଇଁ ବି ଏହାର ବହୁତ ମହତ୍ତ୍ୱ ଅଛି ନା? ଅରେ ନିଶ୍ଚିତ ଭାବରେ ଅଛି। ଗୀତାର କଥା ସବୁବେଳେ ପାଇଁ, ସବୁ ଲୋକଙ୍କ ପାଇଁ। ହଁ, ଯଦି ଆମେ ଆଜିକାଲିର ଜୀବନ ଦେଖିବା, ଆମେ ସବୁବେଳେ କିଛି ନା କିଛି ଦ୍ୱନ୍ଦ୍ୱ ଭିତରେ ଅଛୁ। ପାଠପଢ଼ା କଥା ନିଅନ୍ତୁ, ପରୀକ୍ଷା ଚାପ, ରାତି ଅନିଦ୍ରା ହୋଇ ପଢ଼ିବା, ଏସବୁ ଗୋଟେ ପ୍ରକାର ଦୁଃଖ ବା କଷ୍ଟ। ଠିକ୍। କିନ୍ତୁ ଏହି ଅସ୍ଥାୟୀ କଷ୍ଟକୁ ସହିଲେ ଯାଇ ପରେ ଭଲ ଫଳ ମିଳିବ, ସଫଳତାର ସୁଖ ମିଳିବ। ଯଦି କିଏ ଏବେକାର ଆରାମ ଖୋଜିବ, ତେବେ ଆଗକୁ ବଢ଼ିବା କଷ୍ଟ। ସେମିତି ଚାକିରି ବା ବ୍ୟବସାୟ କ୍ଷେତ୍ରରେ। ହଁ, ସେଠି ବି ସେୟା। ବେପାରରେ ଲାଭ ହେଲା ତ ଖୁସି, କ୍ଷତି ହେଲା ତ ମନ ଦୁଃଖ। ଚାକିରିରେ ପ୍ରଶଂସା ମିଳିଲେ ଭଲ ଲାଗିଲା, ସମାଲୋଚନା ଶୁଣିଲେ ଖରାପ ଲାଗିଲା। ପଦୋନ୍ନତି, ଅବନତି ଏସବୁ ସେହି ସୁଖ ଦୁଃଖ ପରି ଆସୁଛି ଆଉ ଯାଉଛି। ଆଉ ଯିଏ ଏଇ ଉଠାପକାରେ ସ୍ଥିର ରହିପାରିଲା, ହଁ, ଯିଏ କ୍ଷତିରେ ପୁରା ଭାଙ୍ଗି ପଡ଼ିଲାନି କି ଲାଭରେ ପୁରା ମାତିଗଲାନି, ଧୈର୍ଯ୍ୟ ରଖି ନିଜ କାମ କଲା, ସେ ହିଁ ଆଗକୁ ଯାଏ, ପ୍ରକୃତିରେ ସଫଳ ହୁଏ। ଆଉ ଏଇଟା ଆମ ମାନସିକ ସ୍ୱାସ୍ଥ୍ୟ ପାଇଁ ତ ବହୁତ ଜରୁରୀ। ଆଜିକାଲି ଦେଖାଯାଉଛି ଛୋଟ ଛୋଟ କଥାରେ, ସାମାନ୍ୟ ଅପମାନ ବା ବିଫଳତାରେ ଲୋକେ ଭାଙ୍ଗି ପଡ଼ୁଛନ୍ତି। ଏକଦମ ସତ୍ କଥା। ଏଇ ତିତିକ୍ଷାର ଅଭାବ ହିଁ ମୂଳ କାରଣ ବୋଧେ। ଯଦି ଆମେ ବୁଝିପାରନ୍ତେ ଯେ ପ୍ରଶଂସା ହେଉ କି ନିନ୍ଦା, ଦୁଇଟା ଯାକ ବାହାରର ଜିନିଷ ଆଉ ଅସ୍ଥାୟୀ, ତେବେ ହୁଏତ ଆମେ ସମାଲୋଚନାକୁ ଏତେ ବ୍ୟକ୍ତିଗତ ଭାବେ ନିଅନ୍ତେନି। ଠିକ୍, ବରଂ ତାକୁ ଗୋଟେ ଶିଖିବାର ସୁଯୋଗ ଭାବେ ଦେଖିପାରନ୍ତେ। ଏହା ଆମକୁ ଭିତରୁ ଶକ୍ତ କରେ। ଏସବୁ ତ ଗଲା ବ୍ୟବହାରିକ କଥା। କିନ୍ତୁ ମୋତେ ଲାଗୁଛି ଏ ଶ୍ଲୋକର ଆହୁରି ଗଭୀର ଆଧ୍ୟାତ୍ମିକ ଦିଗ ବି ଅଛି। ନିଶ୍ଚୟ ଅଛି। ଭଗବାନ ଏଠି ଖାଲି ମନକୁ ଶାନ୍ତ କରିବା କଥା କହୁନାହାନ୍ତି, ସେ ଆହୁରି ଗଭୀର ସତ୍ୟ ଆଡ଼କୁ ଇସାରା କରୁଛନ୍ତି। କ'ଣ ସେ ସତ୍ୟ? ସେ ବୁଝାଉଛନ୍ତି ଏ ଯେତେ ଅନୁଭୂତି ଅଛି, ଶୀତ, ଗରମ, ସୁଖ, ଦୁଃଖ, ଏସବୁ କାହାର ଧର୍ମ? ଏସବୁ ଶରୀର ଆଉ ମନର ଧର୍ମ। ଶରୀର ଆଉ ମନର? ହଁ, ଏଗୁଡ଼ିକ ପ୍ରକୃତିର ଖେଳ। ତାହେଲେ ଆମର ଯୋଉ ପ୍ରକୃତ ସ୍ୱରୂପ, ଯାହାକୁ ଆମେ ଆତ୍ମା କହୁ, ହଁ, ଆତ୍ମା, ତା ଉପରେ ଏସବୁ ଦ୍ୱନ୍ଦ୍ୱର କିଛି ପ୍ରଭାବ ପଡ଼େନି? କିଛି ନାହିଁ। ଆତ୍ମା ହେଉଛି ନିର୍ଲିପ୍ତ, ଅଭିକାରୀ। ତାକୁ ଥଣ୍ଡା ଲାଗେନି କି ଗରମ ଲାଗେନି, ତାକୁ ସୁଖ ଛୁଏଁନି କି ଦୁଃଖ ଛୁଏଁନି। ଯେମିତି ଆକାଶକୁ ଦେଖନ୍ତୁ, ବାଦଲ ଆସୁଛି ଯାଉଛି, କଳା ବାଦଲ, ଧଳା ବାଦଲ, କିନ୍ତୁ ଆକାଶ ଯେମିତି ଥିଲା ସେମିତି ଅଛି। ହଁ, ଆକାଶ ବଦଳୁନି। ସେମିତି ଆତ୍ମା ଏସବୁ ସୁଖ, ଦୁଃଖ, ମାନ, ଅପମାନ ଭିତରେ ସାକ୍ଷୀ ହୋଇ ରହିଥାଏ। ଯେତେବେଳେ ଜଣେ ନିଜକୁ ଖାଲି ଦେହ, ମନ ନ ଭାବି ନିଜର ଆତ୍ମସ୍ୱରୂପ ସହ ଯୋଡ଼ି ହୁଏ, ସେତେବେଳେ ସେ ଏଇ ବାହାରର ଦ୍ୱନ୍ଦ୍ୱରୁ ସହଜରେ ମୁକ୍ତ ହୋଇଯାଏ। ହଁ, ସେ ସମତା ପାଏ, ସ୍ଥିରତା ପାଏ, ଆଉ ତିତିକ୍ଷାର ଅଭ୍ୟାସଟା ଏ ଆତ୍ମଜ୍ଞାନ ପାଇଁ ବାଟ ତିଆରି କରେ। ବାଃ, ଏହା ତ ବହୁତ ଉଚ୍ଚ ଅବସ୍ଥା। ଆମ ଇତିହାସ ପୁରାଣରେ ଏମିତି ତିତିକ୍ଷାର କିଛି ବଡ଼ ଉଦାହରଣ ଅଛି କି, ଯାହା ଆମକୁ ପ୍ରେରଣା ଦେବ? ଓ, ଅନେକ ଅଛି। ରାମାୟଣରେ ମାତା ସୀତାଙ୍କ କଥା ଭାବନ୍ତୁ। ହଁ, ବନବାସ ଗଲେ, ତାପରେ ଲଙ୍କାରେ ଅଶୋକ ବନରେ କେତେ କଷ୍ଟ, କେତେ ଅପମାନ ସହିଲେ, କିନ୍ତୁ ନିଜର ଧୈର୍ଯ୍ୟ, ପବିତ୍ରତା ସେ ହରାଇ ନାହାନ୍ତି। ସତ। ରାଜା ହରିଶ୍ଚନ୍ଦ୍ରଙ୍କ କଥା ଦେଖନ୍ତୁ। ସତ୍ୟ ପାଇଁ ରାଜ୍ୟ ଗଲା, ସ୍ତ୍ରୀ ପୁଅ ସବୁ ଗଲେ, ଶ୍ମଶାନରେ ଚାଣ୍ଡାଳ କାମ କଲେ। ହଁ, କିନ୍ତୁ ସତ୍ୟ ଛାଡ଼ିଲେନି। ଏକଦମ, ସେ ତିତିକ୍ଷା। ଆଉ ଏବେକାର ସମୟରେ ମହାତ୍ମା ଗାନ୍ଧିଜୀ, ତାଙ୍କ ଜୀବନ ତ ତିତିକ୍ଷାର ଏକ ମୂର୍ତ୍ତିମନ୍ତ ପ୍ରତୀକ। କେତେ ଅପମାନ ସହିଛନ୍ତି, କେତେଥର ଜେଲ୍ ଯାଇଛନ୍ତି, କେତେ ମାଳ ଖାଇଛନ୍ତି, ତଥାପି ଅହିଂସା ଆଉ ସତ୍ୟର ବାଟ ଛାଡ଼ିଲେନି। ହଁ, ଆଉ ସେଇ ବଳରେ ଦେଶକୁ ସ୍ୱାଧୀନତା ଆଣିବାରେ ମୁଖ୍ୟ ଭୂମିକା ନେଲେ। ଏମାନେ ସମସ୍ତେ ଦେଖେଇଛନ୍ତି ଯେ ତିତିକ୍ଷା ଦ୍ୱାରା ମଣିଷ କେତେ ବଡ଼ ମାନସିକ ଶକ୍ତି ପାଇପାରେ। ବାସ୍ତବରେ ଏ ଉଦାହରଣ ସବୁ ମନକୁ ବହୁତ ବଳ ଦେଉଛି। ତେବେ ଆଜିର ଏ ଯେତେ ଆଲୋଚନା ହେଲା, ସେଥିରୁ ମୁଖ୍ୟ କଥା କ'ଣ କ'ଣ ଆମେ ମନେ ରଖିବା? ଯଦି ମୁଖ୍ୟ ଶିକ୍ଷା କହିବା, ପ୍ରଥମ କଥା ହେଲା, ଜୀବନରେ ଯାହା ବି ଅନୁଭୂତି ଆସୁଛି, ସୁଖ, ଦୁଃଖ, ଥଣ୍ଡା, ଗରମ, ମାନ, ଅପମାନ, ଏସବୁ ଆସିବ ହିଁ ଆସିବ। ଏହା ଅନିବାର୍ଯ୍ୟ। ହଁ, କିନ୍ତୁ ମନେ ରଖିବା କଥା ଯେ ଏଗୁଡ଼ାକ ଅସ୍ଥାୟୀ, କ୍ଷଣଭଙ୍ଗୁର। ଆଚ୍ଛା, ଦ୍ୱିତୀୟ କଥା? ଦ୍ୱିତୀୟ କଥା, ଏଇ ଅନୁଭୂତିଗୁଡ଼ାକ ନିଜେ ଆମକୁ ଅଶାନ୍ତ କରନ୍ତିନି।
ଆମେ ସେଗୁଡ଼ିକ ପ୍ରତି ଯେମିତି ଭାବପ୍ରବଣ ହୋଇ ପ୍ରତିକ୍ରିୟା କରୁ ସେଇଟା ଅଶାନ୍ତି ଆଣେ। ବୁଝିଲି। ତୃତୀୟ ହେଲା ତିତିକ୍ଷା, ମାନେ ଧୈର୍ଯ୍ୟର ସହିତ ସମାନ ଭାବରେ ଏଇ ଦ୍ୱନ୍ଦ୍ୱକୁ ସହିନେବା। ଏମିତି କଲେ ମନ ସ୍ଥିର ରହେ। ଆଉ ଚତୁର୍ଥରେ ଏଇ ଯୋଉ ମାନସିକ ସ୍ଥିରତା ଆସିଲା, ଏଇଟା ହିଁ ଆମକୁ ସାହାଯ୍ୟ କରେ ନିଜ କର୍ତ୍ତବ୍ୟ ଠିକ୍ ଭାବେ କରିବା ପାଇଁ ଆଉ ଜୀବନର ବଡ଼ ଲକ୍ଷ୍ୟ ଯେମିତିକି ଆଧ୍ୟାତ୍ମିକ ଉନ୍ନତି ସେ ଦିଗରେ ଆଗେଇବା ପାଇଁ। ତାହେଲେ ଜୀବନରେ ଯାହା ବି ଉଠାପକା ହେଉଛି ତାକୁ ସ୍ୱାଭାବିକ ଭାବି ସେଥିରେ ବେଶୀ ଅସ୍ଥିର ନ ହୋଇ ଗୋଟେ ସମତା ରଖିବା ହେଉଛି ଶାନ୍ତିରେ ଆଉ ସଫଳତାର ସହ ବଞ୍ଚିବାର କଳା। ଏକଦମ। ଆଉ ଆଧ୍ୟାତ୍ମିକ ଦୃଷ୍ଟିରୁ ଏଇ ଅନୁଭୂତିର ମାୟାକୁ ବୁଝି ନିଜର ପ୍ରକୃତ ଆତ୍ମା ସ୍ୱରୂପରେ ରହିବା ହେଉଛି ଶେଷ ଲକ୍ଷ୍ୟ, ଯାହାର ଆରମ୍ଭ ହୁଏ ଏହି ତିତିକ୍ଷାର ଅଭ୍ୟାସରୁ। ବହୁ ସୁନ୍ଦର ଭାବରେ ସାରାଂଶ କଲେ। ଏହା ହିଁ ଭଗବାନ ଶ୍ରୀକୃଷ୍ଣଙ୍କର ଏଇ ଗୋଟିଏ ଶ୍ଲୋକର ମହାନ ସନ୍ଦେଶ। ବାସ୍ତବରେ ଏକଦମ ଗଭୀର ଶିକ୍ଷା, ଜୀବନ ବଦଳେଇ ଦେଲା ଭଳି। ଆଜିର ଏଇ ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ। ଶେଷରେ ଯିବା ଆଗରୁ ଆମ ଶ୍ରୋତାମାନଙ୍କ ପାଇଁ କିଛି ଚିନ୍ତା କରିବାକୁ ବିଷୟବସ୍ତୁ ଦେଇକି ଯିବେ କି? ହଁ, ନିଶ୍ଚୟ। ଆଜି ଯେହେତୁ ଆମେ ତିତିକ୍ଷା ଉପରେ ଏତେ କଥା ହେଲେ, ଶ୍ରୋତାମାନେ ଭାବିପାରନ୍ତି ଆମେ ଯେ ପ୍ରତିଦିନ ଏତେ ଛୋଟ ବଡ଼ ସୁଖ ଦୁଃଖ, ପ୍ରଶଂସା ନିନ୍ଦାର ସାମ୍ନା କରୁଛୁ, ସେତେବେଳେ ଆମର ପ୍ରତିକ୍ରିୟା କେମିତି ରହୁଛି? ସଙ୍ଗେ ସଙ୍ଗେ କ'ଣ ହେଉଛି? କ'ଣ ଆମେ ସେ ପ୍ରତିକ୍ରିୟାକୁ ଟିକେ ସଚେତନ ହୋଇ ଦେଖିପାରିବା ଆଉ ଧୀରେ ଧୀରେ ସେଥିରେ ଅଧିକ ଧୈର୍ଯ୍ୟ, ଅଧିକ ସମତା ଆଣିବାକୁ ଚେଷ୍ଟା କରିପାରିବା? ଏଇଟା ଗୋଟେ ଭଲ ଅଭ୍ୟାସ ହେବ। ଆଉ ଗୋଟେ ଗଭୀର ପ୍ରଶ୍ନ ନିଜକୁ ପଚାରିପାରନ୍ତି, ଯଦି ଆମର ପ୍ରକୃତ ସ୍ୱରୂପ, ଆମ ଆତ୍ମା, ଏ ସବୁ ଦ୍ୱନ୍ଦ୍ୱରୁ ମୁକ୍ତ, ତେବେ ସେ ମୁକ୍ତ ଅବସ୍ଥାକୁ ଅନୁଭବ କରିବା ପାଇଁ ଆମେ ଆମ ଜୀବନଶୈଳୀରେ, ଆମ ଚିନ୍ତାରେ କ'ଣ ବଦଳାଇ ପାରିବା? ଏଟା ଭିତରେ ଖୋଜିବାର କଥା। ହଁ, ନିଜ ଭିତରେ। ବହୁତ ଭଲ ଚିନ୍ତା। ଆଶା କରୁଛୁ ଆମ ଶ୍ରୋତାମାନେ ଏହା ଉପରେ ନିଶ୍ଚୟ ଭାବିବେ। ଯଦି ଆଜିର ଏ ଆଲୋଚନା ଆପଣମାନଙ୍କୁ ଭଲ ଲାଗିଲା, ତେବେ କମେଣ୍ଟ ବକ୍ସରେ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖି ନିଜର ଶ୍ରଦ୍ଧା ଜଣାଇ ପାରନ୍ତି। ଆଉ ଭଗବଦ୍ ଗୀତାର ଆହୁରି ଅନେକ ମହତ୍ତ୍ୱପୂର୍ଣ୍ଣ ଶ୍ଲୋକର ଏମିତି ସରଳ ଆଲୋଚନା ଶୁଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରନ୍ତୁ। ଆଜିର ଏହି ଜ୍ଞାନ ଯାତ୍ରାରେ ଆମ ସାଙ୍ଗରେ ଥିବାରୁ ସମସ୍ତ ଶ୍ରୋତା ବନ୍ଧୁଙ୍କୁ ହୃଦୟରୁ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟକ ଆଲୋଚନାରେ। ସେ ପର୍ଯ୍ୟନ୍ତ ନମସ୍କାର। ନମସ୍କାର। ଆପଣ ଶୁଣୁଛନ୍ତି ରେଡିଓ ତୋଷାଳୀ, ଆମ ମାଟିର ସ୍ୱର।